ଆରମ୍ଭ ହୋଇଯାଇଛି ନୂଆ ଯାତ୍ରା ବର୍ଷ 2024-25। ପାଖାପାଖି ବହୁ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସି ସାରିଛନ୍ତି। ଇତିମଧ୍ୟରେ ଆସିଛନ୍ତି କିଛି ନୂଆ ଯାତ୍ରା ଅନୁଷ୍ଠାନ, କିଛି ପୁରୁଣା ଯାତ୍ରା ଅନୁଷ୍ଠାନ, ବନ୍ଦ ହୋଇଯାଇଛନ୍ତି କିଛି ଯାତ୍ରା ଅନୁଷ୍ଠାନ। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଯେଉଁ ଯାତ୍ରାନୁଷ୍ଠାନ ମାନେ ଗତ ବର୍ଷ ଯାତ୍ରା ପରିବେଷଣ କରିଥିଲେ ସେମାନଙ୍କ ମଧ୍ୟରୁ ଚଳିତ ଯାତ୍ରା ବର୍ଷ 24ଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ବହୁ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସି ସାରିଛନ୍ତି। ଯାତ୍ରା ମଇଦାନକୁ ଆସିଥିବା ଯାତ୍ରା ଅନୁଷ୍ଠାନ ମାନେ ହେଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଳିଙ୍ଗ ଗଣନାଟ୍ୟ, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ସ୍ୱର୍ଣ୍ଣମହଲ, କୋଣାର୍କ ଗଣନାଟ୍ୟ, ଅପେରା ଅଶୋକ ସମ୍ରାଟ, ଯାତ୍ରା ରଙ୍ଗମହଲ, ଗୌରୀ ଗଣନାଟ୍ୟ, ଯାତ୍ରା ସ୍ୱପ୍ନମହଲ, ଶିବାନୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନ, ଅପେରା ସୂର୍ଯ୍ୟ ମନ୍ଦିର, ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ଯାତ୍ରା ରାଜନନ୍ଦିନୀ, ଦୁର୍ଗାଶ୍ରୀ ଅପେରା, ଯାତ୍ରା ଦରବାର, ଏମାନେ ଯାତ୍ରା ମଇଦାନକୁ ଆସି ସାରିଛନ୍ତି ପୁରୁଣା ଯାତ୍ରା ଅନୁଷ୍ଠାନ ହିସାବରେ। ନୂତନ ଯାତ୍ରା ଅନୁଷ୍ଠାନ ଭାବେ ଯାତ୍ରା ମଇଦାନକୁ ଆସିଛନ୍ତି ଯାତ୍ରା ସିଂହବାହିନୀ, ଯାତ୍ରା ଗ୍ରାଣ୍ଡ ମହଲ, ଯାତ୍ରା ଯାଜ୍ଞସେନୀ ଆଉ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଚଳିତ ଯାତ୍ରା ବର୍ଷ 9ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିପାରି ନାହାନ୍ତି, ଅର୍ଥାତ୍ ବନ୍ଦ ହୋଇଯାଇଛନ୍ତି ଚଳିତ ଯାତ୍ରା ବର୍ଷରେ। ସେମାନେ ହେଲେ ଯାତ୍ରା ନିଉ ଧଉଳି, ଅପେରା ସାଇ ସମ୍ରାଟ, ଚକୋଲେଟ ରଙ୍ଗମଞ୍ଚ, ଅପେରା ଓଡ଼ିଶା ସମ୍ରାଟ, ଅପେରା ଉତ୍କଳ ସମ୍ରାଟ, ଯାତ୍ରା ଆକାଶଗଙ୍ଗା, ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଓଡ଼ିଶା ଅପେରା ଆଉ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ଏମିତି 9ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଚଳିତ ଯାତ୍ରା ବର୍ଷ ଆସିପାରି ନାହାନ୍ତି। ବର୍ତ୍ତମାନ ଆଖଡ଼ାଶାଳାରେ ରହିଛନ୍ତି 5ଗୋଟି ଯାତ୍ରା ଅନୁଷ୍ଠାନ। ଓಂ ଶ୍ରୀ ବାଘାଜ୍ୟୋତି ଲୋକନାଟ୍ୟ, ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ରଙ୍ଗତରଙ୍ଗ, ରାଜାରାଣୀ ରଙ୍ଗମଞ୍ଚ, ଅପେରା ଶ୍ରୀ ଦୁର୍ଗା। ଆଉ ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନରେ 24ଗୋଟି ନୂଆ ପୁରୁଣା ଯାତ୍ରା ଅନୁଷ୍ଠାନ। ଏ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ? ଆପଣମାନେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ନାଟକର ମାନକୁ ନେଇ ଆପଣମାନଙ୍କର ମତ କ'ଣ ରହିବ? ନିଶ୍ଚିତ ଭାବରେ ଆମର ଆଜିର ଏହି ଆଲୋଚନା ଦେଖିବା ପରେ ଆପଣମାନଙ୍କର ମତାମତ ଦେବାକୁ ଜମାରୁ କୁଣ୍ଠାବୋଧ କରିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି କିଛି ଯାତ୍ରା ସମ୍ପର୍କିତ ନୂଆ ସମ୍ଭାବନାର ବାର୍ତ୍ତା ନେଇ ଏମିତି ଏକ ଆଲୋଚନାକୁ ଆସିବି ମୁଁ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।